ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଣ୍ଡା ଭୁଜିଆ କରିବା ପାଇଁ ଯାଉଛି। ପାଞ୍ଚଟି ଅଣ୍ଡା ନେଇଛି ଏବଂ ପିଆଜ ତିନୋଟି ନେଇଛି, ବିଲାତି ଦୁଇଟି ନେଇଛି, ଅଦା ନେଇଛି ହାଫ୍ ଇଞ୍ଚ ଏବଂ ରସୁଣ ନେଇଛି ଚାରି ଖୋଲା ଏବଂ ତା ସହିତ କଞ୍ଚା ଲଙ୍କା ମଧ୍ୟ ତାକୁ ଛୋଟ ଛୋଟ କରି କାଟିଦେଇଛି। ବର୍ତ୍ତମାନ ଆମେ ଅଣ୍ଡା ଗୁଡ଼ିକୁ ପାଞ୍ଚଟି ଯାକ ଗୋଟିଏ ପ୍ଲେଟ୍ରେ ଭାଙ୍ଗିବା। ଦେଖନ୍ତୁ, ମୁଁ ପାଞ୍ଚଟା ଯାକ ଅଣ୍ଡା ଭାଙ୍ଗି ଦେଇଛି। ବର୍ତ୍ତମାନ ଆମେ ଆଧେରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ଭଲ ଭାବରେ ଆକୁ ଫେଣ୍ଟି ଦେବା। ଯେତେ ଆକୁ ଫେଣ୍ଟିବା ଜିନିଷଟା ଆମର ସେତେ ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲ ଆଡ଼୍ କରିଦେଲିଣି। ଜିରା ଟିକେ ବର୍ତ୍ତମାନ ପକାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଜିରା ଗୁଡ଼ିକ ଫୁଟିଗଲାଣି। ବର୍ତ୍ତମାନ ଆମେ ପିଆଜ ଆଡ଼୍ କରିବା। ବେଶୀ ଗୋଲ୍ଡେନ୍ କଲର୍ କରିବେନି, ଆକୁ ମିଡିଲ୍ ସାଇଜ୍ ଦରକାର ଥାଏ। ପିଆଜ ଯେଉଁ ବିଲାତି ଆଡ଼୍ କରିଦେବା। ବର୍ତ୍ତମାନ ତା ଦେହରେ ଆମେ ଯେଉଁ ରସୁଣ ଦେଇଛେ, କାହିଁକି ରସୁଣ ମୁଁ ପଛରେ ପକାଇଲି, କାରଣ ରସୁଣଟା ବେଶୀ ଫ୍ରାଏ ହେଲେ ଭଲ ଲାଗେ ନା, ସେଥିପାଇଁ ମୁଁ ପଛରେ ଦେଲି ଏବଂ ତା ସହିତ ଅଦା ମଧ୍ୟ ପକାଇଦେଲି। ଏ ଦେଖିବେ, ଏସବୁ ଗୋଟିଏ ଅଲଗା ପ୍ରଣାଳୀରେ ମୁଁ କରୁଛି, କାରଣ ପିଆଜରେ ମୁଁ ଆକୁ ମିଶାଇନି, ଟୋଟାଲି ଅଦା ରସୁଣ ପଛରେ ପକାଇଛି। ଟିକିଏ ବହୁତ ସ୍ୱାଦିଷ୍ଟ ହେବ ଏ ଜିନିଷ। ଟିକେ ଲୁଣ ପକାଇଦେବା, କାରଣ ବିଲାତିଟା ଶୀଘ୍ର ନରମ ହୋଇଯିବ। ଆକୁ ବର୍ତ୍ତମାନ 2-3 ମିନିଟ୍ ଏମିତି କରିଦେବେ, ଯାହାଦ୍ୱାରା କି ଭାଜିଦେବେ, ଯାହାଦ୍ୱାରା କି ଏଇଟା ବିଲାତି ଦବିଯିବ, ନରମ ହୋଇଯିବ। ବର୍ତ୍ତମାନ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଧିରେ ଆଡ଼୍ କରିବା ଏବଂ ତା ସହିତ ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଭଲ ଭାବରେ ଆକୁ ମିକ୍ସ କରିଦେବା। ଆଉ ସବୁବେଳେ ମନେ ରଖିଥିବେ, ଏଇ ଯେଉଁ ଅଣ୍ଡା ଭୁଜିଆ କଲାବେଳେ ଗ୍ୟାସ୍ଟା ମିଡିଲ୍ ଫ୍ଲେମ୍ରେ ରଖିବେ। ଯେତେବେଳେ ବିଲାତି ଟିକେ ମେଲ୍ଟ ହୋଇଯିବ, ତାପରେ ଆମେ ଅଣ୍ଡା ଆଡ଼୍ କରିବା। ଅଣ୍ଡା ଯେତେବେଳେ ଆମେ ପକାଇବା, ତାକୁ ବାରମ୍ବାର ଘାଣ୍ଟିବାକୁ ପଡ଼ିବ, ହାତ ବନ୍ଦ କରିବେନି। ଗ୍ୟାସ୍କୁ ମିଡିଲ୍ ଫ୍ଲେମ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ବଡ଼ ବଡ଼ କରିକିରି ରଖିବାକୁ ଚାହାନ୍ତି, ତାହେଲେ ଆପଣ ବଡ଼ ବଡ଼ ମଧ୍ୟ ରଖିପାରିବେ, ସେଇ ଅନୁସାରେ ଘାଣ୍ଟିବେ। କିନ୍ତୁ ଆଉ ଯଦି ଆପଣ ଟିକ୍ ଟିକ୍ କରିବା ପାଇଁ ଚାହାନ୍ତି, ବାରମ୍ବାର ଘାଣ୍ଟିବେ, ହାତ ବନ୍ଦ କରିବେ ନାହିଁ। ଦେଖନ୍ତୁ, ଆକୁ ବାରମ୍ବାର ଗୋଳେଇବେ। ଯଦି ଆପଣ ଗୋଟେ କାମ କରିବେ, ଆପଣ ଯଦି ନର୍ମାଲ୍ ଖାଇବା ପାଇଁ ଚାହିଁବେ, ତାହେଲେ ଆପଣ ନର୍ମାଲ୍ ରଖିବେ। ଯଦି ଶୁଖିଲା କରିବା ପାଇଁ ଚାହିଁବେ, ତାହେଲେ ଆପଣ ଶୁଖିଲା ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ହୋଇଗଲାଣି ଜିନିଷଟି। ବର୍ତ୍ତମାନ ଅଣ୍ଡା ଭୁଜିଆଟି ହୋଇଯାଇଛି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖିବେ, ଯେତେବେଳେ ଅଣ୍ଡା ପକାଇଲେ ଯେତେ ହାତ ଚାଲିବ ଆପଣଙ୍କର, ବନ୍ଦ ରହିଲା ମାନେ ସେ ପୁରା ପିଣ୍ଡୁଳା ଭଳି ହୋଇଯିବ। ତେଣୁ ଯେତେ ହାତ ଚାଲିବ, ଏ ସେ ଜିନିଷଟି ସେତେ ଭଲ ହେବ। ମୋର ଅଣ୍ଡା ଭୁଜିଆଟି ସରିଯାଇଛି। ଆପଣ ଏଇ ରେସିପିଟି କରିକିରି ଖାଆନ୍ତୁ ଏବଂ ମୋ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର୍ ମଧ୍ୟ କରନ୍ତୁ। ନମସ୍କାର।